ଭିଡ଼ିଓରେ ଢେର ଆପଣଙ୍କୁ ଲୋକପ୍ରିୟତା ମିଳିଲା, ସେତିକି ମାତ୍ରାରେ ଆପଣଙ୍କର ଫିଲ୍ମରେ ମିଳିନାହିଁ, କାହିଁକି? ଫିଲ୍ମରେ ତ ବିଲକୁଲ ବି ମିଳିନି, ଷ୍ଟାର୍ଟ ହିଁ ହେଇନି ଫିଲ୍ମରେ। ରିଆଲିଟି ଶୋରେ ଯେଉଁମାନେ ଆସିଛନ୍ତି ଆଜିକା ଡେଟ୍ରେ ସେମାନେ ଗୋଟେ ଗୋଟେ ଭଲ ଷ୍ଟାର୍ ବନିପାରିଛନ୍ତି। ଆପଣଙ୍କୁ ଲାଗୁଛି ଆପଣଙ୍କ ସହିତ ଯେଉଁମାନେ ବି ଆସିଥିଲେ ଆଉ ଆପଣ ବି ଆସିଥିଲେ ଯେଉଁ ମାନେ ସେତିକି ଲେବଲ୍ରେ ପହଞ୍ଚି ପାରିଛନ୍ତି? ମାନେ ଗୋଟେ ଆଉଟସାଇଡର୍କୁ ଇଣ୍ଡଷ୍ଟ୍ରିରେ ଆକ୍ସେପ୍ଟ କରିବା, ତାକୁ କାମ ମିଳିବା ଆଉ ଏଟାକୁ କରିୟର କରିବା ଗୋଟେ ବହୁତ ବଡ କଥା। ଓକେ, ଏମିତି ଯଦି ଆପଣ ହଠାତ୍ ରାତିରେ ଆପଣଙ୍କର ନିଦ ଭାଙ୍ଗି ଯାଉଛି, କାହାକୁ ନା କାହାକୁ କଲ୍ କରିବାର ଅଛି ଯେ ମୋତେ ତାକୁ ଜଣାଇବାର ଅଛି, ଏମିତି କେବେ କାହାକୁ କାହା ଆପଣଙ୍କ ସହିତ କେବେ ହେଇଛି କାହାକୁ କଲ୍ କରିଛନ୍ତି? ଏଥର ଷ୍ଟାର୍ଟକ୍ର ଅତିଥି ଅଭିନେତା ସମ୍ଭବ ମାନସିଂ। ଦେଖନ୍ତୁ ଷ୍ଟାର୍ଟକ୍ ଏ ଶନିବାର ରାତି 8ଟାରେ। ପ୍ରେଜେଣ୍ଟିଂ ସ୍ପନ୍ସର ଖିମଜି ଜୁଲର୍ସ ସିନ୍ସ 1936। जदि आपणक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।